এই ଫଟୋରେ ଆପଣମାନେ ଦେଖିପାରୁଥିବେ ରାଣୀ ଲକ୍ଷ୍ମୀବାଇ ଯେଉଁ ପିଲାଟିକୁ ପିଠିରେ ବୋହିକି ନେଉଛନ୍ତି ତାଙ୍କ ସହିତ କ'ଣ ଘଟିଥିଲା ଆସନ୍ତୁ ଆମେ ଜାଣିବା। ପ୍ରକୃତରେ ଏହି ପିଲାଟି ରାଣୀ ଲକ୍ଷ୍ମୀବାଇଙ୍କର ନିଜ ପୁଅ ନଥିଲେ, ବରଂ ତାଙ୍କ ସ୍ୱାମୀ ରାଜା ଗଙ୍ଗାଧର ରାଓଙ୍କ ସମ୍ପର୍କୀୟ ଭାଇଙ୍କ ପୁଅ ଥିଲେ। 1853 ମସିହାରେ ରାଜା ଗଙ୍ଗାଧର ରାଓ ତାଙ୍କ ମୃତ୍ୟୁର ଗୋଟେ ଦିନ ପୂର୍ବରୁ ଏହି ପିଲାକୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ, ଯାହାଦ୍ୱାରା ସେ ଝାନ୍ସିର ପରବର୍ତ୍ତୀ ରାଜା ହୋଇପାରିବ। ଏବଂ ତାଙ୍କ ନାଁ ଥିଲା ଦାମୋଦର ରାଓ। ସେତେବେଳେ ଦାମୋଦର ରାଓ ମାତ୍ର 9 ବର୍ଷର ଥିଲେ। 9 ବର୍ଷ ବୟସରେ ଯେତେବେଳେ ତାଙ୍କ ମାଆଙ୍କୁ ହରାଇଲା ପରେ ନର୍ମଦା ଘାଟିରେ ତାଙ୍କୁ ଲୁଚିବାକୁ ପଡ଼ିଥିଲା। ସେ ପରବର୍ତ୍ତୀ 2 ବର୍ଷ ନର୍ମଦା ଘାଟି ଓ ଜଙ୍ଗଲରେ ବୁଲି ପିଇବା ପାଇଁ ନଦୀ ପାଣି, ଖାଦ୍ୟ ପାଇଁ ଗଛ ଛାଲି ଉପରେ ନିର୍ଭର କରି ବିତାଉଥିଲେ। କିନ୍ତୁ 2 ବର୍ଷ ପରେ ଜଙ୍ଗଲରେ ବଞ୍ଚିବା ବହୁତ କଷ୍ଟକର ହୋଇଯାଇଥିଲା। ତାଙ୍କ ପାଖରେ ନିଜକୁ ସରେଣ୍ଡର କରିବା ଛଡ଼ା ଆଉ କୌଣସି ବିକଳ୍ପ ନଥିଲା। ସରେଣ୍ଡର ପରେ ତାଙ୍କୁ ବ୍ରିଟିଶର ଇନ୍ଦୋରକୁ ଆଣିଥିଲେ, ଯେଉଁଠି ତାକୁ ମାସକୁ 200 ଟଙ୍କା ପେନ୍ସନରେ ଜୀବନଯାପନ କରିବା ପାଇଁ ବ୍ରିଟିଶର ବାଧ୍ୟ କରିଥିଲେ ଏବଂ 1906 ମସିହାରେ ସେ ଅନ୍ଧାରରେ ମୃତ୍ୟୁବରଣ କରିଥିଲେ।